Hi friends, good morning. Happy Sombar. Today is Shravan Masara, second Sombar. We are going to do a little bit of work. We are going to do a little bit of work. देखंतु एबे सब मंदिर पय रेडी कर देली फूल बेलपत्र दुब अरुआचल पान मिश्री मु सब प्ले साइना रे चढाए आ से पानी जो देखु छन गड़ रे सब मिसिस ता धरे चल मंदिर जे Thank you.
ସାଇ ତମେ ମନ୍ଦିର ଗଲନି କି ମନ୍ଦିର ଗଲନି କି ଶୋଇଥିଲୁ ସମସ୍ତେ ପଳେଇଲେ ମନ୍ଦିର ତୁ ଶୋଇଛୁ ଗଧା ନେଇକି ଜଲ୍ଦି ଖା କ୍ଲାସ୍ ଷ୍ଟାର୍ଟ ହବ ଏଇନା ଜଲ୍ଦି ଜଲ୍ଦି ଖାଇକି ଜଲ୍ଦି ହଲିସ୍ ପିଅ ଏମିତି ଖାଆନି ରଖ ସେଇଛୁ ଭିତରୁ ଗଲ ସାଇ ସାଇ କ'ଣ ପୂଜ ଆଲେକ୍ସ ଟେଷ୍ଟି ଟେଷ୍ଟି ହଉ ଟେଷ୍ଟି ଜଲ୍ଦି ଜଲ୍ଦି ପିଇଦିଅ କ୍ଲାସ୍ ପୁଣି ହବ ତମକୁ ଭଲ ସେ ଭଲ ଲାଗେ ସବୁ ଫିନିଶ୍ କରିଦେଲ ଦେଖିବା କପ୍ ଦେଖେଇଲ ଦେଖିବା ବାବା ସବୁ ଫିନିଶ୍ କରିଦେଲ ଗୁଡ୍ ବଏ ଗୁଡ୍ ବଏ ଗୁଡ୍ ବଏ ତମେ ଆଜି ମନ୍ଦିର କ'ଣ ପାଇଁ ଗଲନି ସମସ୍ତେ ଗଲେ ସାଇର କ୍ଲାସ୍ ଟାଇମ୍ ହେଇଗଲାଣି କ'ଣ ପାଇଁ ଶୋଇଥିଲ ସମସ୍ତେ ଉଠିକି ଗାଧେଇ ପାଧେଇ ମନ୍ଦିର ଯାଇ ଆସିଲେଣି ତମେ କ'ଣ ପାଇଁ ଶୋଇଥିଲ ଜଲ୍ଦି ଖାଇଦେ ଗଧ ଟିକେ ଖାଇ କ୍ଲାସ୍ କରିବ ଭୂତ ଖାଇଲାନି କାହାକୁ ଭୂତ ଖାଇଲେ କି ତତେ ଭୂତ ଖାଇଥାନ୍ତା ଆମର ମନ୍ଦିରରୁ ଆସିଥିଲା ମନ୍ଦିରରୁ ସେଠି ପ୍ରସାଦ ବଣ୍ଟନ ହେଉଥିଲା ମୁଁ ଆଣିଥିଲି ଏଠି ଖିଚିଡ଼ି ତରକାରୀ ସୁଜି ଜଲପି ବି ଦେଇଥିଲେ ଖାଇସାରିଲୁଣି ଚାଲନ୍ତୁ ଟିକେ ପ୍ରସାଦ ପାଇଦେବା କିଏ ଖାଇବ ଖାଇବ ତମେ କହୁ ନା ତମେ ସବୁ ଖାଇଦବ ମୁଁ ଖାଇଦେବି ତମେ ତ ଖାଇଛ ଆପେଲ ହର୍ଲିକ୍ସ ବାନାନା ସବୁ ଖାଇ ବାନାନା ବି ଖାଇଛି ପାଣି ବି ପିଇଛି ପାଣି ବି ପିଇଛି ସାଇରେ ଏଇନା 15 ମିନିଟ୍ ବ୍ରେକ୍ ତାପରେ ପୁଣି ଗୋଟେ କ୍ଲାସ୍ ହବ ରେଷ୍ଟ ନେଉଛି ମୁଁ ଟିକେ ଯି ହାଲୁଆ ମନ୍ଦିରରେ ବଣ୍ଟା ହେଉଥିଲା ସମସ୍ତେ ଯାଇଛନ୍ତି ମନ୍ଦିର ସାଇ କେବଳ ଯାଇନି ଗଧ ଶୋଇଥିଲା ଉଠିଲା ଏବେ ଆସିକି ଉଠେଇଲି ବ୍ରଶ କରେଇଲି ଏକାଥରେ ଉପରକୁ ନେଇ ଆସିଲି ତା ଖାଇବା ଖାଇକି ସେ କ୍ଲାସ୍ କଲା ସକାଳୁ ଉଠିବ ନା ଖାଲି ମୋବାଇଲ ଦିଅ ମୋତେ ମୁଁ ଦେଖିବି କାର୍ଟୁନ୍ କିଏ ବ୍ରଶ କରିବ କିଏ ସକାଳୁ ଉଠିବ ଜେଜେମା ମୋବାଇଲ ଖୋଜିବ ନହେଲେ ମାମା ମୋବାଇଲ ଖୋଜିବ କେଉଁଠି ମୋବାଇଲ ଗୋଟେ ପାଇଲେ ଧରି ବସିବି ଆଉ ପଛରେ ବ୍ରଶ ବ୍ରଶ ହବ ବହୁତ ଟେଷ୍ଟି ଖିଚିଡ଼ି ତରକାରୀ ଭଲ ଡାଲମା ହେଇଛି ସାଇ ଲାଇଟ୍ ଲଗାଅ ବାଡ଼ିଟା ମୁଁ ନେଇଛି ମୋର କ'ଣ ପାଇଁ ଲାଇଟ୍ଟା ଲିଭଉଛ ବଦମାସ କରୁଛି ଜାଣିଛି ମୁଁ ଲାଇଟ୍ ଲିଭଉଛି ମାମା ଭିଡ଼ିଓ କରୁଛନ୍ତି ମୁଁ ଲାଇଟ୍ ଲିଭେଇ ଦେବି କ'ଣ କରୁଛ ସାଇ ତମ ପାଇଁ ମୁଁ ସିନ୍ଦୁର ଆଣିଛି ବା ସିନ୍ଦୁର ଚନ୍ଦନ ଆଣିଛି ତମେ ଗାଧୋଇ ମାରିହେବ ଯେମିତି ମନ୍ଦିର ନଯିବ ଘରେ ମାରିବାକୁ ପଡ଼ିବ ହେଲା ମୁଁ ମାରିଛି ମୁଁ ମାରିଛି ମୁଁ ମାରିଛି
ମୁଁ କାଲିଦେବି ତୁମ କାକା ସାଙ୍ଗରେ ପଳେଇବ ମନ୍ଦିର, ନହେଲେ ସନ୍ଧ୍ୟାବେଳକୁ ଡାଡ଼ିଙ୍କ ସାଙ୍ଗରେ ପଳେଇବ ହେଲା। ଡାଡ଼ି ସାଙ୍ଗରେ ଯିବ ସନ୍ଧ୍ୟାବେଳକୁ? ହଉ ସେଠି ଠିକ ହାତ କାଢିବୁ ନା ସେଠି? ମୋଟ ଖାଇବା ହେଲା। ଆପଣମାନଙ୍କ ଆଜି ସୋମବାର କେମିତି ଯିବ, କେମିତି ଯିବ? ଆଉ ଆପଣ ମନ୍ଦିର ଯିବ, ମନ୍ଦିର ଯିବେ? ଆମେ ତ ମନ୍ଦିର ଯାଇ ସମସ୍ତେ ଆସିଥିଲୁ, ଆମ ଘରେ ସବୁ ସମସ୍ତେ ଯାଇଥିଲେ, ସମସ୍ତେ ଯାଆନ୍ତି, ଆପଣ ସମସ୍ତେ କରନ୍ତି। ପୁଣି ଏବେ ସାର ପୁଣି କ୍ଲାସ୍ ହେବ, ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ଆହୁରି କ୍ଲାସ୍ ହେଲେ ପୁଣି ସରିଲେ ପୁଣି ଆହୁରି ବହୁତ କାମ ବି ଅଛି। ଖାଇକି ଡ୍ୟୁଟି, ହଜବେଣ୍ଡ ଖାଇକି ଡ୍ୟୁଟି ଗଲେଣି, ଆଉ ସାର ବହୁତ ବଦମାସ ହେଉଛି ନା, ମୁଁ ଏଠୁ ଯିବି ମାନେ ପିଟିବି, ବହୁତ ବଦମାସ ହେଉଛି। ମୁଁ ସରିଲା ମୁଁ ଯାହା ରଖିଦିଏ, ନହେଲେ ସେ ବହୁତ ବଦମାସ ହେଉଛି, ଆହୁରି ହବ ବଦମାସ, କଥା ନ ମାନୁନି, ଜାଣିଛି ମାମା ଭିଡ଼ିଓ କରୁଛନ୍ତି, ମୁଁ ବଦମାସ ହେଲେ କିଛି କହିବେନି, ଯେତେ ବଦମାସ ହେଇପାରିବ ସେନା ମୁଁ ଏତିକି ଭିଡ଼ିଓ ରଖୁଛି। ମୁଣ୍ଡ ବାଜିବ ଦେଖି, ଗୋଟେ ଆଣ ଲଗେଇ ଲଗେଇ ଲିଭିଯିବ ଦେଖି। ର ଜଳୁଟି ଥାଉ, ବନ୍ଦ କର ଲିଭା, ଏଇଠି ଓମ୍ ତୋର ପାଖକୁ ମିଟିବୁ। ସାଇକି ତାଙ୍କର ପ୍ୟାଣ୍ଟ ସାର୍ଟ ପିନ୍ଧିକିଲେ ମନ୍ଦିର ଯିବ ତା କାକା ସାଙ୍ଗରେ, ଘରେ ଟିକେ ଠାକୁର ଫୁଲ ଫୁଲ ଧୂପ ଫୁତିବି, ମନ୍ଦିର ସେ ଯିବ ସେ ଏବେ ଗାଧୋଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ନେଇ ଆସିଲି, ସେ ଫୁଲ ଦେଉଛି ଏବେ ଠାକୁର, ତା ଧୂପ ଦେବ, ଧୂପ ଦେଇକି ଯିବ ମନ୍ଦିର। ଜଲ୍ଦି ରଖିଦିଏ। ଆଜି ସକାଳ ନାସ୍ତା ଆମର ହେଉଛି ଚୁଡ଼ା ଭଜା, ଆଉ ଦେଖ ଆମ ଦିଦି ଏଠି କ'ଣ କରୁଛି, ଦିଦି କ'ଣ କରୁଛ? ଏଇଟା ନଡ଼ିଆ କରୁଛି, ଖାଇ ଦେଖିବ ନା ନଡ଼ିଆ କରୁଛନ୍ତି, ଚୁଡ଼ା ପକେଇକି ନଡ଼ିଆ, ଆଉ ଆମର ଛେନାପୋଡ଼ ଅଛି, ଆଉ ଛେନାପୋଡ଼ ଆସିଥିଲା, ଆଉ ଚିନି ପଡ଼ିବ, ଛେନାପୋଡ଼ ପିଲା ଆଉ ଚିନି ପଡ଼ିବନି, ତ ପକେଇକି ଖିଆ ହେବ, ଆଜି ଶୁଖିଲା ଶୁଖା ଖାଇଦେବା। ଦେଖ କରୁଛନ୍ତି, ଇଆଡ଼େ ଖାଇଦେଉଛନ୍ତି, ଆଗେ ମୋ ପେଟ ଶାନ୍ତି ହେଉ, ତାପରେ ଯାହା ପେଟ ଶାନ୍ତି ହେବ କଥା ଶାନ୍ତି ହେଉ ନା ଦିଦି। ହଁ ଯାଇଥିଲ ନା ମନ୍ଦିର ଦିଦି? ଆଜି କେମିତି କ'ଣ ଦର୍ଶନ ହେଲା ଟିକେ କହୁନା ଟିକେ। ଆଜି ମନ୍ଦିର ବହୁତ ଭିଡ଼ ଥିଲା, ବହୁତ ଭିଡ଼ ଥିଲା, ଲାଇନ୍ ଲଗେଇକି ପୂଜା କଲୁ, ଆସିଲୁ ଆଉ ପୂଜା କରିକି। କାନୁ ଫୁଲଟା କିନ୍ତୁ ଭଲ ଦେଖାହଉଛି, ମାନୁଛି, ଚକ୍ର ଭଳିଆ ହେଇକି କାନୁ ସେ ଠିକ ରହିଛି, 10 ଟଙ୍କା ନେଇଛି, ବଢ଼ିଆ ଭଲ ଦେଖାହଉଛି, ମାନୁଛି।
ଦେଖନ୍ତୁ ଏବେ ଚୁଡ଼ା ଚକୁଡ଼ା ହେବ, ଦେଖନ୍ତୁ ଚୁଡ଼ା ଚକୁଡ଼ା ଦେଇଦେ ଆମର ହେଇଦିବ, ମୋର ଖିଆଲ ନାହିଁ, ଭଲ ଦେଖାଯାଉଛି କିନ୍ତୁ ତମେ ଛୋଟ ଛୋଟ କାନଫୁଲକୁ ଉପରେ ଲଗେଇଛ, ତା ତଳକୁ ଏଇ କାନଫୁଲଟା ଭଲ ଦେଖାଯାଉଛି। ଆଗରୁ ବି ଗୋଟେ ପିନ୍ଧିଥିଲା ନା ଦିଦି ଏଇଭଳିଆ ଗୋଟେ, ମୋତେ ଲାଗୁଛି ନା ପଛରେ କିନ୍ତୁ ଗୋଲ୍ଡେନ୍ କଲର୍ ନା। କ'ଣ ଖାଇଲଣି ଦିଦି ମନ୍ଦିରରୁ ଆସିକି? ଖିଚିଡ଼ି ଦେଖ, ଆମର ଚିନି ପଇଲା, ଅମୁଲ ଟିକେ, ବିସ୍କୁଟ, ଛେନାପୋଡ଼, ତା ଦେହରେ ନଡ଼ିଆ କୋରା ଆଉ ଚୁଡ଼ା, ଏବେ ସେଥିରେ ଆଉ ଟିକେ ହର୍ଲିକ୍ସ ପଡ଼ିବ। ସମସ୍ତେ ଆଜି ଆମର ଚୁଡ଼ା ଚକୁଡ଼ା ଖାଇଛନ୍ତି ସକାଳୁ ସୁଖା ସୁଖା ଖାଇ। ବାପା ବୋଉ କୁଆଡ଼େ ଯାଇଛନ୍ତି? ଖାଇକି ଫିକି ଯାଇଛନ୍ତି ନା? ବାପା ବୋଉ କୁଆଡ଼େ ଯାଇଛନ୍ତି ନା? ଖାଇ ପିଇକି ପଳେଇଛନ୍ତି ତ? ବାପା ବୋଉ ଖାଇ ପିଇକି ଗଲେଣି, କ୍ଲାସ୍ ଚାଲିଥିଲା ନା, ମୁଁ ଆସିଲା ଆଉ ଦିଦି ତାଙ୍କର ସମସ୍ତେ ଦେଇଦେଇଛନ୍ତି। ଦେଖ ଆମର ଚୁଡ଼ା ଟେଷ୍ଟ କେତେ ସୁନ୍ଦର ଦେଖାହେଉଛି, ଟେଷ୍ଟି ଟେଷ୍ଟି, ଖାଇଲେ ବହୁତ ସୁନ୍ଦର ବି ଲାଗିବ ଜଣାପଡ଼ୁଛି ଦେଖିକି। ତମେ ଗୋଟେ ଚାମଚ ଖାଅ, ସମସ୍ତେ ଖାଇସାରିଲେଣି ଆଉ ଦିଦିଙ୍କର ମୋର ଏବେ ଖାଇଦେଉଛୁ, ଖାଇଦେଇକି ଆମର ପୁଣି ଚାଲିବ ଦିନ ପାଇଁ ଖାଦ୍ୟ। ଭଲ ଲାଗୁଛନ୍ତି ଚୁଡ଼ା, ଯେହେତୁ ଚୋବିବାକୁ ପଡ଼ିବ, ଭଜା ଚୁଡ଼ା ନା, ଭଜା ଚୁଡ଼ା ଆମର ଚୁଡ଼ା ଫୁଡ଼ା ଚକୁଡ଼ି ଖାଉ, ଭାଜି ଖାଉ, ବହୁତ ଟେଷ୍ଟି, ବହୁତ ଟେଷ୍ଟି। ନଡ଼ିଆ କୋଡ଼ା ପଡ଼ିଥିବ ଟିକେ ଅଧିକ ଟେଷ୍ଟ ଲାଗୁଛି। ମୋତେ ଭଲ ଲାଗୁଛି, ମୁଁ ଖାଉଛି। ସାଇ ମନ୍ଦିର ଆସିଗଲ? ସାଇ ହାତୀ ତ ନାହିଁ, ଶୁଣୁ ହିଁ ନାହିଁ। କରିଦେବା ଟମାଟୋ ଡବଲ ଅଛି, ଟମାଟୋ ଆମ୍ବୁଲ ଅଛି, ଆମ୍ବୁଲ ରାଇ ସାଧା ଆମ୍ବୁଲ, ଆଉ କ'ଣ ଏତିକି ତ? ଶାଗ ଅଛି ବା, ଭାତ ଡାଲି ପୋଟଳ ତରକାରୀ ଆମ୍ବୁଲ ରାଇ ଶାଗ ଭଜା ଆମର ହେବ, ଆଉ ଆମ ସକାଳ ନାସ୍ତା ଦିଦି ଚୁଡ଼ା ଶେଷ ହେଲା, କାଲି ଭଲ ଦର୍ଶନ ହେଇଗଲା। ଏଇଠୁ ଆମ ଭିଡ଼ିଓ ବନ୍ଦ କରିଛି, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ଜଣାଇବି, ଟାଟା ବାଏ ବାଏ ହେଲା।